ଆଜିର ଶୀର୍ଷକ ହେଉଛି ମନର ଶାନ୍ତି କେମିତି ପାଇବେ। ଏକ ପ୍ରେରଣାଦାୟକ କାହାଣୀ। ମନର ଶାନ୍ତି କେମିତି ପାଇବେ? ଜୀବନରେ ଧନ ସମ୍ପତ୍ତି ସଫଳତା ଓ ପ୍ରତିଷ୍ଠା ଥିଲେ ମଧ୍ୟ ଯଦି ମନରେ ଶାନ୍ତି ନାହିଁ ତେବେ ସେହି ଜୀବନର ସୁଖ ଅଧୁରା ରହିଯାଏ। ଆଜିର ବ୍ୟସ୍ତ ଜୀବନରେ ଅନେକ ଲୋକ ବାହାରୁ ହସୁଥାନ୍ତି କିନ୍ତୁ ଭିତରେ ଚିନ୍ତା ଭୟ ଅସନ୍ତୋଷ ଓ ଅଶାନ୍ତିରେ ଜଳୁଥାନ୍ତି। ତେବେ ପ୍ରଶ୍ନ ହେଉଛି ମନର ଶାନ୍ତି କେଉଁଠି ମିଳେ? ଏକ ଗାଁରେ ଅରୁଣ ନାମକ ଜଣେ ଧନୀ ବ୍ୟବସାୟୀ ରହୁଥିଲେ। ତାଙ୍କ ପାଖରେ ଘର ଗାଡ଼ି ଜମି ଓ ଅନେକ ସମ୍ପତ୍ତି ଥିଲା, କିନ୍ତୁ ରାତିରେ ସେ ଠିକ୍ ଭାବରେ ଶୋଇପାରୁନଥିଲେ। ସବୁବେଳେ ଚିନ୍ତା ରାଗ ଓ ଭୟ ତାଙ୍କୁ ଘେରି ରଖୁଥିଲା। ଦିନେ ସେ ଶୁଣିଲେ ଯେ ପାଖ ଜଙ୍ଗଲରେ ଜଣେ ଜ୍ଞାନୀ ସାଧୁ ରହୁଛନ୍ତି। ସେ ସାଧୁଙ୍କ ପାଖକୁ ଯାଇ କହିଲେ, ମହାରାଜ, ମୋ ପାଖରେ ସବୁ କିଛି ଅଛି କିନ୍ତୁ ମନରେ ଶାନ୍ତି ନାହିଁ। ଦୟାକରି କୁହନ୍ତୁ ମୁଁ କିପରି ଶାନ୍ତି ପାଇବି? ସାଧୁ ହସି କହିଲେ, କାଲି ସକାଳେ ପୁଣି ଆସ, ତୁମ ପ୍ରଶ୍ନର ଉତ୍ତର ମିଳିଯିବ। ପରଦିନ ଅରୁଣ ଆସିଲେ। ସାଧୁ ତାଙ୍କୁ ଏକ ଗ୍ଲାସ୍ ସଫା ପାଣି ଦେଲେ ଓ ସେଥିରେ ଗୋଟିଏ ମୁଠା ଲୁଣ ପକାଇ କହିଲେ, ଏହାକୁ ପିଅ। ଅରୁଣ ପିଇବା ମାତ୍ରେ କହିଲେ, ଏହା ବହୁତ ଲୁଣିଆ, ପିଇ ହେଉନାହିଁ। ତାପରେ ସାଧୁ ସେହି ପରିମାଣର ଲୁଣକୁ ଏକ ବଡ଼ ପୋଖରୀରେ ପକାଇ କହିଲେ, ଏବେ ଏହି ପୋଖରୀରୁ ପାଣି ପିଅ। ଅରୁଣ ପାଣି ପିଇ କହିଲେ, ଏହା ତ ସମ୍ପୂର୍ଣ୍ଣ ଭଲ। ସାଧୁ କହିଲେ, ଦୁଃଖ ଚିନ୍ତା ଓ ସମସ୍ୟା ସେହି ଲୁଣ ପରି, ସେଗୁଡ଼ିକ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ତୁମ ମନ ଯଦି ଛୋଟ ଗ୍ଲାସ୍ ପରି ହେବ ତେବେ ଅଳ୍ପ ଦୁଃଖ ମଧ୍ୟ ତୁମକୁ ଅସହ୍ୟ ଲାଗିବ। ଯଦି ତୁମ ମନ ପୋଖରୀ ପରି ବିଶାଳ ହେବ ତେବେ ସେହି ଦୁଃଖ ତୁମକୁ ବିଚଳିତ କରିପାରିବ ନାହିଁ। ଅରୁଣ ପଚାରିଲେ, ତେବେ ମନକୁ ବଡ଼ କେମିତି କରିବି? ସାଧୁ କହିଲେ, ପ୍ରଥମେ ନିଜ ଇଚ୍ଛାକୁ ନିୟନ୍ତ୍ରଣ କର। ସବୁକିଛି ପାଇବାର ଲୋଭ ମନକୁ ଅଶାନ୍ତ କରେ। ଦ୍ୱିତୀୟ, ଯାହା ମିଳିଛି ସେଥିପାଇଁ ଭଗବାନଙ୍କୁ କୃତଜ୍ଞତା ଜଣାଅ। କୃତଜ୍ଞ ହୃଦୟରେ ଅଶାନ୍ତି ବେଶୀ ସମୟ ରହିପାରେ ନାହିଁ। ତୃତୀୟ, ଅନ୍ୟମାନଙ୍କୁ କ୍ଷମା କର। ରାଗ ଓ ପ୍ରତିଶୋଧର ଭାବନା ମନର ଶାନ୍ତିକୁ ନଷ୍ଟ କରେ। ଚତୁର୍ଥ, ପ୍ରତିଦିନ କିଛି ସମୟ ପ୍ରାର୍ଥନା ଧ୍ୟାନ କିମ୍ବା ଭଲ ଚିନ୍ତାରେ ବିତାଅ। ଏହା ମନକୁ ସ୍ଥିର କରେ। ପଞ୍ଚମ, ଅନ୍ୟମାନଙ୍କ ସେବା କର। ଯେଉଁ ମଣିଷ ଅନ୍ୟଙ୍କ ମୁହଁରେ ହସ ଆଣେ ସେ ନିଜେ ମଧ୍ୟ ମନରୁ ଖୁସି ରହେ। ଅରୁଣ ସେହିଦିନଠାରୁ ନିଜ ଜୀବନ ବଦଳାଇ ଦେଲା। ସେ ଲୋଭ କମାଇଲେ, ଲୋକଙ୍କୁ ସାହାଯ୍ୟ କରିବା ଆରମ୍ଭ କଲେ, ପ୍ରତିଦିନ ପ୍ରାର୍ଥନା କଲେ ଓ ଛୋଟ ଛୋଟ କଥାରେ ଖୁସି ଖୋଜିବାକୁ ଶିଖିଲେ। କିଛି ମାସ ପରେ ତାଙ୍କ ମୁହଁରେ ଏକ ଅଲଗା ଶାନ୍ତି ଦେଖାଯାଉଥିଲା। ସେ ବୁଝିଗଲେ ଯେ ମନର ଶାନ୍ତି ବାହାରେ ନୁହେଁ, ନିଜ ମନ ଭିତରେ ଲୁଚି ରହିଛି। ଏହି କାହାଣୀର ଶିକ୍ଷା, ମନର ଶାନ୍ତି କୌଣସି ବଜାରରେ କିଣାଯାଏ ନାହିଁ। ଏହା ମିଳେ ଭଲ ଚିନ୍ତାଧାରା, ସନ୍ତୋଷ, କ୍ଷମା, କୃତଜ୍ଞତା, ସେବା ଓ ସକାରାତ୍ମକ ଜୀବନଶୈଳୀ ମାଧ୍ୟମରେ। ଯେଉଁ ମଣିଷ ନିଜ ମନକୁ ଜିତିପାରେ ସେ ପୃଥିବୀର ସବୁଠାରୁ ବଡ଼ ବିଜେତା। ସୁବିଚାର, ମନର ଶାନ୍ତି ଧନରେ ନୁହେଁ ସନ୍ତୋଷରେ ମିଳେ। ଯେଉଁଠାରେ କ୍ଷମା ଅଛି ସେଠାରେ ଶାନ୍ତି ଅଛି। ଯେଉଁଠାରେ ଶାନ୍ତି ଅଛି ସେଠାରେ ପ୍ରକୃତ ସୁଖ ଅଛି।
ନିଜ ମନକୁ ପବିତ୍ର ରଖନ୍ତୁ, ଜୀବନ ସୁନ୍ଦର ହୋଇଯିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ।